ଆଜ୍ଞା, ଆପଣଙ୍କୁ ଅର୍ଗସ୍ ଟିଭିକୁ ସ୍ୱାଗତ। ତ ଆପଣ ଯେତେବେଳେ ଦେଖୁଛନ୍ତି ନିର୍ବାଚନ ଆଚରଣ ବିଧି ଲାଗୁ ହେଉଛି, ସେତେବେଳେ ଯେତେବେଳେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରୁ, ତାକୁ କେମିତି ଆପଣ ଦେଖୁଛନ୍ତି? ଦେଖନ୍ତୁ, ବର୍ତ୍ତମାନ ସାରା ଭାରତବର୍ଷରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, କିନ୍ତୁ ନିର୍ବାଚନ ପ୍ରକ୍ରିୟାରେ ଯେଉଁଟା ହେଉଛି ଆଚରଣ ବିଧି, କିନ୍ତୁ ବର୍ତ୍ତମାନ ଯେଉଁଟାକି କୋର୍ ଅଫ୍ କଣ୍ଡକ୍ଟ ଲାଗିଯାଇଛି, କିନ୍ତୁ ଆଚରଣ ବିଧି କି ଉଲ୍ଲଂଘନ କରୁଛନ୍ତି ଏଠିକାର ଯିଏ ଓଡ଼ିଶାର ଯିଏ ଏବେ ରାଜ୍ୟ ସରକାର ଅଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ଯିଏ କ୍ୟାବିନେଟ୍ ମନ୍ତ୍ରୀ ଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ନିଜେ ଉଲ୍ଲଂଘନ କରୁଛନ୍ତି ଆଚରଣ ବିଧି କି, ଯେଉଁଟାକି କିଛି ଲୋକଙ୍କୁ ଡାକି ତାଙ୍କର କାର୍ଯ୍ୟାଳୟ ବିଜୁ ଜନତା ଦଳ କାର୍ଯ୍ୟାଳୟ ସୂର୍ଯ୍ୟ ଭବନରେ ରାଜା ସ୍ୱାଇଁ ଯେଉଁଟାକି ଲୋକମାନଙ୍କୁ ଡାକି ଭୂମିହୀନ ଲୋକମାନେ ଡାକି ପଟ୍ଟା ବାଣ୍ଟୁଛନ୍ତି। ଏଠି ମୁଁ କହିବାକୁ ଚାହେଁ, ଯଦି ଭୂମିହୀନ ଲୋକକୁ ପଟ୍ଟା ବାଣ୍ଟିବାର ଥିଲା ତାହେଲେ ଆଚରଣ ବିଧି ଲାଗିବା ପୂର୍ବରୁ ବାଣ୍ଟିବାର ଥିଲା, କିନ୍ତୁ କେବଳ ବର୍ତ୍ତମାନ ମୁଁ ଯାହା ଆମେ ଅନୁଭବ କରୁଛୁ କେବଳ ଭୋଟକୁ ନେବା ପାଇଁ ଏବଂ ଲୋକମାନଙ୍କୁ ଭୁଆ ବୁଲେଇ ଭୋଟକୁ ନେବା ପାଇଁ ତାଙ୍କର ନିଜ ବିଜୁ ଜନତା ଦଳ କାର୍ଯ୍ୟାଳୟକୁ ଡାକି ପଟ୍ଟା ବାଣ୍ଟୁଛନ୍ତି, ନମ୍ବର ଏକ। ନମ୍ବର ଦୁଇ, କାଲି ମଧ୍ୟ ଆମେ ଦେଖିଲୁ ଯେଉଁଟାକି ଖୁଣ୍ଟୁଣି ପଞ୍ଚାୟତରେ ଗୋଟେ ଅଛି GPLF ଗ୍ରୁପ ଅଛି, ହ୍ୱାଟ୍ସଅପ୍ ଗ୍ରୁପ, ସେ ହ୍ୱାଟ୍ସଅପ୍ ଗ୍ରୁପରୁ ଯିଏକି ଅଛନ୍ତି ତାଙ୍କ ନାଁ ହେଲା ତୃପ୍ତିମୟୀ ପରିଡ଼ା, ସିଏ ଅଛନ୍ତି CRP ଏବଂ ଆଉ ଜଣେ ଅଛନ୍ତି MBK ଅଛନ୍ତି ସୋନାଲି, ଦୁଇ ଜଣ ସେଥିରେ ଲେଖିଛନ୍ତି ଯେ ସବୁ CRP MBK ଆଜି 4:00 କଲେଜ ଏଠାକୁ ଯିବା, ରାଜାବାବୁ ଡାକିଛନ୍ତି ବିନା ୟୁନିଫର୍ମରେ, ଯେଉଁଟାକି ଆଜ୍ଞା ଗାଇଡ଼ଲାଇନ୍ ଆସିଛି, ନିଜେ ଭାରତବର୍ଷର ଯିଏ ଇଲେକ୍ସନ୍ କମିଶନର ଅଛନ୍ତି ସେ ନିଜେ ଗାଇଡ଼ଲାଇନ୍ କରିଛନ୍ତି CRP MBK ଏବଂ ସରକାରୀ କର୍ମଚାରୀ ପାର୍ଟିସିପେଟ୍ କରିପାରିବେ ନାହିଁ। କିନ୍ତୁ ଏଠି ଭୋଟ୍ ନେବା ପାଇଁ ସରକାରୀ କର୍ମଚାରୀମାନଙ୍କୁ ନିଜ କବ୍ଜାକୁ ଆଣି ଏବଂ ଚାପ ପକାଇ CRP MBK ମାଧ୍ୟମରେ ଭୋଟ୍ ନେବା ପାଇଁ ତାଙ୍କୁ ମିଟିଂ କରାଉଛନ୍ତି ଏବଂ SHG ମହିଳାମାନଙ୍କୁ ଧରି ଭୋଟ୍ ନେବା ପାଇଁ ଏଇଟା ପ୍ରୟାସ କରୁଛନ୍ତି। ନିଜେ ରାଜା ସ୍ୱାଇଁ ଯେ ଏଠିକାର କୃଷିମନ୍ତ୍ରୀ ଏବେ ଅଛି, ଜାଣିଶୁଣି ଆଜ୍ଞା ଆଇନକୁ ଉଲ୍ଲଂଘନ କରୁଛନ୍ତି ଏବଂ ଆଚରଣ ବିଧି ଉଲ୍ଲଂଘନ କରି ଭୋଟ୍ ନେବାର ଏଇଟା ପ୍ରକ୍ରିୟା କରୁଛନ୍ତି। ଆପଣ ଦେଖୁଛନ୍ତି, କେମିତି ଦେଖୁଛନ୍ତି, ଦୀର୍ଘ 34 ବର୍ଷ ଧରିକି 8 ବର୍ଷ ଯେତେବେଳେ ସେ MLA ରହିଲେ, ତ କ'ଣ ବିକାଶ କରିପାରିଲେ ନା କି ନା ଲୋକଙ୍କର ଦୁଃଖ ବୁଝିପାରିଲେନି ଯେ ଏବେ ଭୋଟ୍ ଆସିଲା ବୋଲିକି ଲୋକଙ୍କ ଦୁଃଖ ବୁଝିବା ପାଇଁ ମାଟୁଛନ୍ତି? ଦେଖନ୍ତୁ, ଏଇଠି ମୁଁ କହିବାକୁ ଚାହେଁ, ସବୁବେଳେ ରାଜା ସ୍ୱାଇଁ କୁହନ୍ତି ଯେ ମୁଁ ଆଠଗଡ଼କୁ ବିକାଶ କରିଛି ଏବଂ ଆଠଗଡ଼କୁ 1 ନମ୍ବର କରିଛି, ଯେ 33 ବର୍ଷ ହେଲା ଶାସନ ଭିତରେ ଭୂମିର ପଟା ବାଣ୍ଟି ପାରିଲେନି ଏବଂ ଲୋକମାନଙ୍କୁ ନାଇଁ ନଥିବାର ଯେଉଁ ଅସୁବିଧା ହେଉଛନ୍ତି, ନିଜେ ଅଛନ୍ତି କୃଷିମନ୍ତ୍ରୀ, ଗୋଟେ ଶୀତଳ ଭଣ୍ଡାଟିଏ କରିପାରିଲେନି ଏବଂ ଶୀତଳ ଭଣ୍ଡା ଯେତେବେଳେ ହୋଇଥିଲା ସେ ସମୟରେ ଆଙ୍କରି ସମୟରେ ବନ୍ଦ ହୋଇଛି ଏବଂ ନିଜେ ଯେଉଁ ସମୟରେ ସମବାୟ ମନ୍ତ୍ରୀ ଥିଲେ ଚାଷୀମାନଙ୍କ ଆଖିକୁ ଭୁଆ ବୁଲେଇ ଚାଷୀମାନଙ୍କ ଆକାଉଣ୍ଟରୁ କୋଟି କୋଟି ଟଙ୍କା ହଡପ କରିଛନ୍ତି, ଯେଉଁଟାକି ଦୀର୍ଘ 33 ବର୍ଷ ଭିତରେ କରିପାରିଲେନି। ଏବେ ତାଙ୍କ ଭିତରେ ଭୟ ପଶିଯାଇଛି ଏବଂ ହାରିବାର ସେ ଜାଣିସାରିଲେଣି ଯେ ଏଥର ମୁଁ ନିଶ୍ଚିନ୍ତ ଭାବରେ ପରାଜୟ ହେଉଛି। ସେହି ପରିପ୍ରେକ୍ଷୀରେ ଭୟଭୀତ ହୋଇକିନା ବର୍ତ୍ତମାନ ସରକାରୀ କର୍ମଚାରୀମାନଙ୍କୁ ଡାକି CRP MBK ମାନଙ୍କୁ ଡାକି ଏବଂ ମିଟିଂ କରି କିଭଳି ଭୋଟ୍ ନେବେ ଏବଂ CRP MBK ମାଧ୍ୟମରେ ଲୋକମାନଙ୍କ ପାଖରେ ପଇସା ପହଞ୍ଚାଉଛନ୍ତି, CRP MBK ମାନଙ୍କୁ ପଇସା ଦେଉଛନ୍ତି ଲୋକମାନଙ୍କ ପାଖରେ ପଇସା ପହଞ୍ଚିବା ପାଇଁ। ଏବଂ ଆହୁରି ଗୋଟେ ବଡ଼ କଥା ହେଉଛି ଯେ ଆମେ ବି ସେଇଟା ପ୍ରମାଣ ଦେଇପାରିବୁ, ଯେଉଁଟାକି ଲୋକମାନଙ୍କୁ ଡାକି ନିୟମ କରୁଛନ୍ତି, ଆଜ୍ଞା ନିୟମଟା ହେଉଛି ଗାଇଡ଼ଲାଇନ୍ ଉଲ୍ଲଂଘନ କରୁଛି, ନିଜେ ଏତେ 33 ବର୍ଷ ଶାସନ କଲେଣି, ନିଜେ ମନ୍ତ୍ରୀ ଅଛନ୍ତି, ନିଜେ ମନ୍ତ୍ରୀ ହେଇକିନା ଆଜ୍ଞା ଯେଉଁଟାକି ଆଚରଣ ବିଧିକୁ ଉଲ୍ଲଂଘନ କରୁଛନ୍ତି, ତେଣୁ ଏଇଟା ଭାରି ଦୁଃଖ ପରିତାପର ବିଷୟ। ତେଣୁ ଆମ ଆଠଗଡ଼ BJP ତରଫରୁ ଆମେ କାଲି ଯେଉଁଟାକି ଆମ ଆଠଗଡ଼ର ଯିଏ ଅଛନ୍ତି ଇଲେକ୍ସନର ଦାୟିତ୍ୱରେ ଯିଏ ଅଛନ୍ତି ତାଙ୍କୁ ଆମେ କାଲି ମେମୋରାଣ୍ଡମ୍ ଦେଇଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।